ଛାଡ଼ି ଆଉ ଏକ ରାଜ୍ୟରେ ପାଦ ଦେଇ ସାରିଲେ ଶୁଣିଲି ସାଙ୍ଗରେ କିଛି ବି ଗୋଟାଏ ସେ ଧନଧାନ୍ୟ ପେଡ଼ି ହେବା ଆଉ କିଛି ନେଇନାହାନ୍ତି। କ'ଣ ସେସବୁକୁ ତୁମେ ତୁଚ୍ଛ ମନେ କରି ଛାଡ଼ି ଦେଇଗଲ? ନା ଭାଇ, ବିରାଟର ମାନେ ଠାଙ୍ଗା ଧରି ଠିଆ ହୋଇ ଗଲେ ଛାଡ଼ିବେ ନାହିଁ। ଶ୍ମଶାନ କହିଲା ନା, ସେମିତି କିଛି ହୋଇନଥିଲା। ନୂଆ ରାଜ୍ୟର 6 ଖଣ୍ଡି କାଠ ଅଣ୍ଟାରେ ଗାମୁଛା ଭିଡ଼ି କହିଲା, ହେ ମଣିଷ, ନୂଆ ରାଜ୍ୟରେ ଗର୍ବ ନାହିଁ, ଅହମ୍ଭାବ ନାହିଁ, ହିଂସ ନାହିଁ। ଯାହା ଅଛି ସବୁଠି ଖାଲି, ସବୁ ମଣିଷ ସମାନ, ସବୁଠି ଖାଲି ଅମୃତମୟ, ଆନନ୍ଦମୟ। ସେଠି ଚୋରି ଡକାୟତି ନାହିଁ, ମିଛ ସତ ନାହିଁ, ଧର୍ଷଣ ଅପରାଧ ନାହିଁ। ହେ ପ୍ରଜନା, ଆପଣ ସେଇ ମଧୁମୟ ଆନନ୍ଦମୟ ଦେଶରେ ଥାଆନ୍ତୁ। ସେଇ ମଧୁମୟ ଦେଶକୁ ନେଇ ସବୁ ମଣିଷ ଯିବ। ସେଇ ତ ସୃଷ୍ଟିର ନିୟମ। ଆପଣଙ୍କର ମୁଖମଣ୍ଡଳ ମୋର ଚିର ସ୍ମରଣୀୟ ହଉ। ଦୁଃଶାସନ ବର୍ତ୍ତମାନ ଆମର ବଡ଼ ଭାଇ ଶ୍ରୀଯୁକ୍ତ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ସାର୍ ଜଣେ ସୁସ୍ଥ ମଣିଷ ଥିଲେ। ସାର୍ଙ୍କ ସହିତ କଥାବାର୍ତ୍ତା କରିକି ମୁଁ ଯାହା ଅନୁଭବ କଲି, ସାର୍ କହିଲେ ମୋର କିଛି ରୋଗ ନାହିଁ, ମୁଁ କିଛି ଔଷଧ ଖାଉନି। ଆଉ ସାର୍ଙ୍କୁ 57 ବର୍ଷ ହେଇଥିଲା, କିନ୍ତୁ ସାର୍ ସେ ପର୍ଯ୍ୟନ୍ତ କେବଳ ସାର୍ଙ୍କୁ ଦେଖିକି କେବଳ ଚେୟାର ଉପରେ ବସୁଥିଲେ। ଚେୟାର ଉପରେ ବସିଲେ ଯେ ତଳେ ବସିପାରୁନି, ଚେୟାର ଉପରେ ବସୁଛି। ମୁଁ ମାନେ ଗୁଣ୍ଡିଚାରେ ପୁରୀ ଯାଇଥିଲି ମୋ ବଡ଼ ପୁଅ ସହିତ। ମୁଁ ସେ ପୁରୀରେ ଯେତେବେଳେ ବହୁତ ଭିଡ଼, ମୁଁ ସେଠି ଆଉ ତା ଭିତରେ ପଶିବା ବହୁତ କଷ୍ଟ। ମୋ ପୁଅ ସେଠି ସେ ଭାଇଜାଗ୍ରେ ଅଛି। ସେ ମାନେ ସେ ଯେଉଁ ଡୋନର ଯେ ସେମାନଙ୍କର ରିସିପ୍ଟ ଫିସିପ୍ଟ ତାକୁ ଦିଆଯାଏ, ସେ କିଛି ଡୋନେସନ୍ ଦିଏ। ତେଣୁ ମୋତେ ବି ସେ ଅଫିସର ଉପର ତଳରେ ନେଇକି ବସେଇ ଦେଲେ। ମୁଁ ସେ ପ୍ରକୃତି ଭାବ ସବୁ ତୁମେ ଛାଡ଼ି ଦେଇ ଆହେ ମୋର ବ୍ରଜ ଭାଇ ଚାଲିଗଲ ବହୁ ଦୂରେ ଅଫେରା ପଥେ। ପଡ଼ି ରହେ ଯଜ୍ଞରେ ଏକାକୀ ମନମର୍ଚ୍ଛରେ ଜୀବିତ ଥିଲା ନମ୍ବର ଉଠେ ଚେତାଇ। ତୁମ ସ୍ମୃତି, ତୁମ ଫୂର୍ତ୍ତି, ତୁମ ସ୍ମୃତି ଧୀର ମତିବି। ମନରୁ କାହେ ବିପତ୍ତି ହେ ମହାମତି। ତୁମକୁ କେବଳ ଭୁଲି ତୁମ ସନ୍ତ ଚିତ୍ତ ଚାଲି। ସବୁ କଥା ମନେ ପଡ଼େ ଆମର ଖାଲି। କିପରି ଗଲ ବୋଲି ଶିକ୍ଷକ ଥିଲ ବୋଲି ପରାମର୍ଶ ନେଉଥିଲି ଜୀବନ ଖାଲି। ସବୁ କିଆ ଗଲ ଦିନେ ଗଲା ମୋର ପୂଜ୍ୟ ଗୁରୁଜୀ ମହୋଦୟଙ୍କୁ ସଭାପତି ଆସନରେ ଅଳଙ୍କୃତ କରିବାକୁ ଅନୁରୋଧ କରୁଅଛି ଏବଂ ମୁଁ କରୁଅଛି ଏହି ସଭାର ସଭାପତି ଦାୟିତ୍ୱ ସଭାପତିକୁ ସୁପରିଚାଳନା କରିବା ପାଇଁ ଅନୁରୋଧ କରୁଅଛି। ଆଜି ମୂର୍ତ୍ତିଚାରଣ ସଭା ଅନୁଷ୍ଠିତ ହେବାକୁ ଯାଉଛି। ସେଠି ଉପସ୍ଥିତ ସମସ୍ତ ଗୁରୁଜନ, ଶିକ୍ଷକ, ବଡ଼ ଭାଇ ଅଛନ୍ତି, ଅଭିନନ୍ଦନ, ନଳିନ, ଆମର ଡେପୁଟି ଆଉ ବିଶ୍ୱନାଥ ସମସ୍ତଙ୍କୁ ଅଭିନନ୍ଦନ। ଘରର ଝିଅ ସମସ୍ତେ ଆସନ୍ତୁ। ତାପରେ ଧୂପ